ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗଣେଶଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଆପଣ ସମସ୍ତଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆସିଯାଉ, ଆପଣମାନେ ନିଜ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଫ୍ୟାମିଲି ଖୁସିରେ ରହୁ, ହେଲ୍ଥ ସମସ୍ତଙ୍କର ଭଲରେ ରହୁ, ସେଇଟା ହିଁ ମୁଁ ୱିଶ୍ କରିବି, ପ୍ରେ କରିବି ଠାକୁରଙ୍କ ପାଖରେ। ଜୟ ଗଣେଶ। दैवत अमुचा विनायका तू, दैवत अमुचा।